ମୁଁ ଆଜି ଆପଣ ମାନଙ୍କ ଆଗରେ ଗୋଟେ ଗପ କହିବାକୁ ଯାଉଛି। ଯୁଧିଷ୍ଠିର ରାଜାଙ୍କର ରାଜସ୍ୱ ଯଜ୍ଞ ଏବଂ ନେଉଳ ଉପାଖ୍ୟାନ। ଯୁଧିଷ୍ଠିର ରାଜା ରାଜସ୍ୱ ଯଜ୍ଞ କଲେ। ସିଏ ବହୁତ ଭିକାରୀ ବ୍ରାହ୍ମଣ ସାଧୁ ପଣ୍ଡିତ ଏମାନେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଭଲରେ ବି ବହୁତ ବଢିଆ ଯଜ୍ଞ ହେଲା। ସମସ୍ତେ ଯେ ଯାହା ମତରେ ଦାନ ଗ୍ରହଣ କରି ଭୁରି ଭୁରି ପ୍ରଶଂସା କରି ରାଜାଙ୍କୁ ବହୁତ କହିଲେ ଏଭଳିଆ ଯଜ୍ଞ ପୃଥିବୀ ପୃଷ୍ଠରେ କେବେ କେହି କରିନଥିଲେ। ଯେ ସମସ୍ତେ ମନ ଆନନ୍ଦରେ ଯେ ଯାହାକୁ ଗଲେ। ଯଜ୍ଞ ସରିଲା ପରେ ଗୋଟିଏ ନେଉଳ ଆସି ଯଜ୍ଞ କୁଣ୍ଡରେ ପାଉଁଶରେ ଗଡେଇ ହେଇଗଲା। ଗଡେଇ ଯାଇ ସେ କହିଲା ଏରା ଭ୍ରଷ୍ଟାଚାର ଯଜ୍ଞ, ଏଠି କି ଯଜ୍ଞ ହଉଛି? ତମେ ରାଜା ପୁଅ, ତମ ରାଜକୋଷରେ ଟଙ୍କା ଅଛି, ତମେ ଧନ ସମ୍ପତ୍ତି ଅଛି, ତାକୁ ଆଣିକି ଲୋକଙ୍କୁ ଦାନ ଧର୍ମ କରିଦେଲ, କିନ୍ତୁ ପ୍ରକୃତି ଯଜ୍ଞ ନୁହଁ। ଏ ଯୁଧିଷ୍ଠିର ରାଜାଙ୍କ କାନରେ କଥା ପଡିଲା। ଯୁଧିଷ୍ଠିର ରାଜା ଆସି ପଚାରିଲେ କିରେ ସମସ୍ତଙ୍କର ତ ମନ ଆନନ୍ଦରେ ସମସ୍ତେ ଏଠୁ ଗଲେ, ସମସ୍ତେ ଦାନ ଦକ୍ଷିଣା ନେଇକି ଗଲେ, ସମସ୍ତେ ଭୁରି ଭୁରି ପ୍ରଶଂସା କଲେ, ତୋର କଣ ଅସୁବିଧା ହେଲା? ନା ମୋର କଣ ଅସୁବିଧା ହେଲା ଆପଣ ଦେଖୁଛନ୍ତି? ମୋର ଗୋଟେ ପଟ ପିଠିର ଗୋଟେ ପଟ ସୁବର୍ଣ୍ଣ ହେଇଛି। ତମର ଯଦି ପ୍ରକୃତ ଯଜ୍ଞ ହେଇଥାନ୍ତା ତମର ଏପଟଟା ବି ସୁବର୍ଣ୍ଣ ହେଇଥାନ୍ତା। ତାହେଲେ ୟାଠୁ ଆଉ କଣ ତୁ ଭଲ ଯଜ୍ଞ କୋଉଠି ଦେଖିଛୁ? କେମିତି ସୁବର୍ଣ୍ଣ ହେଲା? ନା ମୁଁ କହୁ ଶୁଣନ୍ତୁ। ମୁଁ ଆର ରାଜ୍ୟରୁ ବର୍ତ୍ତମାନ ଆସୁଛି। ସେ ରାଜ୍ୟରେ ଗୋଟେ ଗରିବ ପରିବାର ଥିଲେ, ଦୁର୍ଭିକ୍ଷ ପଡିଥିଲା। 10-12 ଦିନ ହେଲା ସେମାନେ ଖାଦ୍ୟ ଗ୍ରହଣ କରିନଥିଲେ। ସେ ଯାଇ ଜଙ୍ଗଲ ଭିତରୁ କିଛି ଶୁଆଁ ଗ୍ରହଣ କରି ଆଣି, ଶୁଆଁ କଲେକ୍ସନ କରି ଆଣି ଘରେ ସ୍ୱାମୀ ସ୍ତ୍ରୀ ପୁଅଟିଏ ପୁତ୍ରବଧୂ 4 ଜଣ ସେମାନେ କିଛି ଯାଉ ଆକାର ତାକୁ ତିଆରି କରି 4ଟି ଗିନାରେ ବାଢିଛନ୍ତି ଖାଇବା ପାଇଁ। ସେଇ ସମୟରେ ଜଣେ ଅତିଥି ଦୁଆର ମୁହଁରେ କି ଡାକ ଦେଲା, ବାବା ମତେ କିଛି ଖାଇବାକୁ ଦିଅ, ମୁଁ 15 ଦିନ ହେଲା ଖାଇନି, ବହୁତ କଷ୍ଟ ହଉଛି, ମତେ କିଛି ଖାଦ୍ୟ ଦିଅ। ଏକଥା ଶୁଣି ଜଷ୍ଟ ସିଏ ଖାଇବାକୁ ଆରମ୍ଭ କରିନାହାନ୍ତି, ଗୃହକର୍ତ୍ତା ଯିଏ ସେ କଣ କଲେ ନା, ଅନ୍ୟ ତ କାହାକୁ କହିବା ଅଧିକାର ନାହିଁ, ସମସ୍ତଙ୍କୁ ଭୋକ, ସେ ନିଜ ଖାଦ୍ୟଟି ଆଣି ସେ ଯୋଉ ବାହାରେ ଯିଏ ଛିଡା ହେଇଥିଲେ ତାଙ୍କୁ ଅତିଥି ଯିଏ ଛିଡା ହେଇଥିଲେ ଦେଖିଲେ ଜରାଜୀର୍ଣ୍ଣ ଶରୀର, ତାଙ୍କୁ ସେତିକି ଦେଇଦେଲେ। ସେ ଖାଇସାରିକିନି କହିଲେ ବାବା ଯାହା ତ ଥିଲା ଥିଲା, ମୋତେ ଅଳ୍ପ ଖାଦ୍ୟ ଦେଇକି ମୋ ଭୋକଟାକୁ ବଢେଇଲ। ଆଚ୍ଛା, ଏ କଥା ଶୁଣି ତାଙ୍କ ସ୍ତ୍ରୀ ଦେଖିଲେ ମୋ ସ୍ୱାମୀ ତ ଖାଇଲେନି, ଆଉ ମୁଁ ଅଳ୍ପ ଟିକେ ଖାଇ କଣ ଲାଭ? ସିଏ ବି ଆଣିକି ତାଙ୍କ ଖାଦ୍ୟ ସେ ଲୋକଙ୍କୁ ଦେଇଦେଲେ। ସିଏ ତାକୁ ଖାଇ ପୂର୍ବ ଭଳି କହିଲା, ତମେ କଣ ମତେ ପୁଣି ମୋର ଭୋକକୁ ବଢେଇଲ? ଏକଥା କି ପୁତ୍ରବଧୂ ସେ ତାଙ୍କ 2 ଜଣଙ୍କର ଖାଦ୍ୟ ଆଣିକି ବୁଢାକୁ ଦେଲେ। ବୁଢା ଖାଇସାରିଲା ପରେ ଗୋଟେ କଲ୍ୟାଣ କରି ଆନନ୍ଦରେ ହାକୁଟିଏ ମାରି ଗୋଟେ କଲ୍ୟାଣ କରି ସେ ସ୍ଥାନରୁ ପଳେଇଗଲା। ନେଉଳ କହିଲା ମୁଁ ସେଇ ସ୍ଥାନରେ, ତାପରେ ସେ 4 ଜଣ ମୃତ୍ୟୁବରଣ କଲେ, ବିନା ଖାଦ୍ୟ ନ ପାଇ ମୃତ୍ୟୁବରଣ କଲେ। ନେଉଳ କହିଲା ମୁଁ ସେଇ ଅଇଁଠା ଯୋଉ ଟିକେ ଟିକେ ଛତୁ ପଡିଥିଲା, ଛତୁଆ, ସେଇଠି ଟିକେ ଗଡେଇ ହେଇଗଲି, ମୋର ଏପଟା ସୁବର୍ଣ୍ଣ ହେଇଛି। ଯଦି ତମର ଏଇଟା ପ୍ରକୃତ ଯଜ୍ଞ ହେଇଥାନ୍ତା ତାହେଲେ ମୋର ଆର ପଟଟା ବି ସୁନା ହେଇଥାନ୍ତା। ଏଇ ଗପର ଅର୍ଥ ହଉଛି, ନେଉଳ କହିଲା ତମେ ରାଜା ପୁଅ, ତମ ରାଜକୋଷରେ ସୁନା ଅଳଙ୍କାର ବା ଧନ ସମ୍ପତ୍ତି ଭର୍ତ୍ତି ହେଇଛି। ସେଟା ସବୁ ଯୋଉ ପ୍ରଜାଙ୍କ ପଇସା, ସେଇ ପଇସାରେ ତମେ ବଡ ଯଜ୍ଞ କରି ଦୁଃଖୀ ରଙ୍କିକି ଦାନ ଦକ୍ଷିଣା ଦେଇ ତମେ ତାକୁ ବାହାଦୁରୀ ମାରିଲେ, ସେଟା ଯଜ୍ଞ ହୁଏନି। କିନ୍ତୁ ସେ ଗରିବ ପରିବାର ଖାଇବାକୁ ପାଉନଥିଲା, ଯାଇକି ଛୁଆଁ ଗଣ୍ଡି ଆଣିଥିଲା, 10 ଦିନ ଉପବାସ ରହି ମଧ୍ୟ ଦେଖିଲା ଆମ ଦୁଆରେ ଗୋଟେ କିଏ ଅତିଥି ଅଛି, କିନ୍ତୁ ଆମେ ଆଉ ଖାଇକି ବସିଯିବୁନୁ, ଅତିଥି କି ନେଇକି ଖାଦ୍ୟ ଦେଇ ନିଜେ ମୃତ୍ୟୁବରଣ କଲେ। ସେଇ ଜାଗାରେ ମୁଁ ଗଡିଯିବା ଦ୍ୱାରା ମୋର ଏପଟେ ସୁବର୍ଣ୍ଣ ହେଲା। ଯଦି ତମର ଏଇଟା ପ୍ରକୃତ ଯଜ୍ଞ ହେଇଥାନ୍ତା ତାହେଲେ ମୋର ଏପଟା ବି ସୁବର୍ଣ୍ଣ ହେଇଥାନ୍ତା। ତମର ଏଇଟା ଝାଳ ବୁହା ପଇସା ନୁହଁ, ତମ ପ୍ରଜାଙ୍କର ଏଇଟା ହଉଛି ଖଞ୍ଜଣା ପଇସା।